ଲା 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 ଲା। ବାପରେ ବାପ, ମୁଁ କେତେ ସୁନ୍ଦର! ମତେ ତ ଲାଗୁଛି କି ଏହି ଦୁନିଆରେ ମୋଠୁ ସୁନ୍ଦର କେହି ବି ନାହାନ୍ତି। ଯେବେ ବି ଆଇନାରେ ମୁଁ ମୋ ଚେହେରା ଦେଖୁଛି, ନିଜ ଉପରେ ବିଶ୍ୱାସ କରିପାରୁନି କି ମୁଁ କେତେ ସୁନ୍ଦର। ମୋର ଗୋଟେ ବଡ଼ ସ୍ୱପ୍ନ ଅଛି, ମୋ ବାହାଘର ଗୋଟିଏ ଧନୀ ପରିବାରରେ ହବ। ମୋ ଦେହରେ କୋଟିଏର ସୁନା ଗହଣା ଥିବ। ଏ ଘରେ ଏ ଶସ୍ତା କପଡ଼ାରେ ମତେ ଜମାରୁ ବି ଭଲ ଲାଗୁନି, ଆଉ ଇଏ ମତେ ମାନୁନି ବି। ଭଗବାନଙ୍କୁ ମୋର ଖାଲି ଏତିକି ପ୍ରାର୍ଥନା କି ବହୁତ ବଡ଼ ପ୍ରସ୍ତାବ ମୋ ପାଇଁ ଆସୁ। ମା ତ ସବୁବେଳେ କହୁଛି, ନିକମି, ଅଳୁସେଇ, ତୁ ଏମିତି ତୁ ସେମିତି। ମୋ ପରିବାରରେ ତ ମୋ ସୁନ୍ଦରତାର ମୂଲ୍ୟ ନାହିଁ। ତାଙ୍କୁ ତ ଖାଲି କାମ ଆଉ କାମ ଆକା ଦରକାର। ହେଲେ ମୁଁ ଭଲା କ'ଣ ପାଇଁ କାମ କରିବି? ଏତେ ସୁନ୍ଦର ଚେହେରା ଅଛି, କାମ କରିବି ତ ଫିକା ପଡ଼ିଯିବନି? ଭଗବାନ କ'ଣ ଏତେ ସୁନ୍ଦର ଚେହେରା କାମ କରିବାକୁ ଦେଇଛନ୍ତି? ମୁଁ ତ ଖାଲି ଶୋଇବି, ଖାଇବି, ସଜେଇ ହେବି। ଘରର କାମ ତ ମୋ ବଡ଼ ଭଉଣୀ ରିମା କରିବ। ଆରେ, ମୁଁ ତ ତାକୁ ହଳଦୀ ଆଣିବାକୁ କହିଥିଲି, ଏବେ ପର୍ଯ୍ୟନ୍ତ ଆଣିନି। ଏବେ ଏବେ ଡାକୁଛି ତାକୁ, ରିମା, ଏ ରିମା, ଜଲ୍ଦି ଆସେ। ମୁଁ ତତେ କହିଥିଲି ନା ମୋ ପାଇଁ ହଳଦୀ ଆଣିବାକୁ, ଆଉ ତୁ ଏଯାଏଁ ଆଣିନୁ। ଏ ରିମା, କ'ଣ ମରିଗଲୁ କି? ହଁ ଭଉଣୀ, କ'ଣ ହେଲା କହ? ମୁଁ ତ ହେଉଛି ତୋ ବଡ଼ ଭଉଣୀ। ହଁ ନା, ତୁ ସବୁବେଳେ ମୋ ନାଁ ନେଇକି କ'ଣ ପାଇଁ ଡାକୁଛୁ? ମତେ ଦିଦି କହିକି ଡାକେ ନା। ତୁ ସବୁବେଳେ ମୋ ନାଁ ନେଇକି କ'ଣ ପାଇଁ ଡାକୁଛୁ? ଯଦି ତୁ ମତେ ଦିଦି କହିକି ଡାକିବୁ ତ ମୁଁ ଖୁସି ହୋଇଯିବି। ତତେ ମୁଁ ଦିଦି ଡାକିବାର ସ୍ୱପ୍ନ ହୋଇକି ରହିଯିବ। ମୁଁ କେବେ ତତେ ଦିଦି ଡାକି ପାରିବିନି। କେବେ ଆଇନାରେ ନିଜ ଚେହେରା ଦେଖିଛୁ? ଖାଲି କାଳି ନାହିଁ, କାଳି ହାତୀ। ତୋ ଚେହେରା ଟିକେ ବି ଯଦି ମୋ ପରି ହୋଇଥାନ୍ତା, ତେବେ ମୁଁ ଦିଦି ଡାକିଥାନ୍ତି। ମୋର ଏମିତି ବେଜତି କର ନା ଭଉଣୀ, ମୁଁ ଆଉ ବରଦାସ୍ତ କରିପାରୁନି। ମୁଁ ଯେମିତି ବି ଅଛି ତୋ ଭଉଣୀ ହିଁ ନା। ଦେଖେ ସୀମା, ଯଦି ଭଗବାନ ମତେ କଳା ବନେଇଛନ୍ତି ତ ଏଥିରେ ମୋର କ'ଣ ଭୁଲ? ଯଦି ଘରର ହିଁ ଲୋକ ମତେ ଏମିତି କହିବେ ତ ବାହାର ଲୋକଙ୍କୁ କ'ଣ କହିବି? ଆଚ୍ଛା ଛାଡ଼େ ଏସବୁ, କହ ତୁ ମତେ କ'ଣ ପାଇଁ ଡାକିଲୁ? ତତେ ମନେ ବି ଅଛି ମୁଁ ତତେ କ'ଣ ପାଇଁ ଡାକିଥିଲି ନା ତୁ ଭୁଲିଗଲୁ? ମୁଁ ତତେ କହିଥିଲି କି ମୋ ପାଇଁ ହଳଦୀ ବାଟିକି ଆଣିବାକୁ। ଏଠି ମୁଁ ଦେଖୁଛି ତୁ ଆଜିକାଲି ସବୁ ଭୁଲିବାରେ ଲାଗିଛୁ। ତୋ ଧ୍ୟାନ ଏବେ ରହୁଛି କୋଉଠି? ମୁଁ ତ ରୋଷେଇ କରୁଥିଲି, ଏଥିପାଇଁ ଭୁଲିଗଲି। ଦୟାକରି ମତେ କ୍ଷମା କରିଦେ ଭଉଣୀ। ମୁଁ ଏବେ ତୋ ପାଇଁ ହଳଦୀ ଆଣୁଛି, ବାସ୍ 2 ମିନିଟ୍ରେ। ହଁ ହଁ, ଯା। ନିକମି ଅଳୁସେଇ ଝିଅ, ମୁଁ ତ ଭାବୁଛି ତତେ ଶେଷରେ କିଏ ବାହା ହବ? ଶେଷରେ କିଏ ମତେ କ'ଣ ପାଇଁ ବାହା ହବ? ସମାଜ ତ ମତେ ସ୍ୱୀକାର କରୁନି। ମତେ କିଏ ବାହା ହବ? ଯଦି ମା ବାବା ରାଜି ହେବେ ତ ମୁଁ ପୁରା ଜୀବନ ତାଙ୍କରି ସହିତ ରହିଯିବି। ଆଉ ଯଦି ମା ବାବା ବି ମନା କରିଦେବେ ତ ମୁଁ ଆଉ କ'ଣ ବା କରିପାରିବି? ରାସ୍ତାରେ ହିଁ ଜୀବନ ବିତେଇ ଦେବି। ଏମିତି ହିଁ ସୀମା ସବୁବେଳେ ରିମାକୁ ବେଜତି କରୁଥିଲା। ମା, ମୁଁ ତତେ କେତେଥର କହିଛି କି ସେ କାଳି ରିମା ସାଥିରେ ମୁଁ କେବେ ବି ଖାଇବା ଖାଇବିନି ବୋଲି। ଆଉ ବାବା, ମୁଁ ତୁମକୁ କେତେଥର କହିଛି ମୋ ପାଇଁ ଗୋଟେ ଅଲଗା ଟେବଲ ବନେଇ ଦିଅ। ମୋ ପରି ଗୋଟେ ସୁନ୍ଦର ଝିଅ ଯେ ଦେଖିବାକୁ ପୁରା ରାଜକୁମାରୀ ପରି ସେ ତଳେ ବସିକି ଖାଇବା ଖାଇବ? ଇଏ ତ ବିଲକୁଲ ସ୍ୱୀକାର କରିବା କଥା ନୁହଁ। ତୁମେମାନେ ମୋର କୋଉ ବି କଥା ମାନୁନାହଁ। ମୁଁ ଏ ଖାଇବା ଖାଇବିନି। ରିମାକୁ ଏଠୁ ଯିବାକୁ କୁହ। ସତ କହିଲେ ତ ତା ଚେହେରା ଦେଖିଲେ ମତେ ଘୃଣା ଲାଗୁଛି। ସୀମା, ମୁଁ ବି ତ ଜଣେ ମଣିଷ। ମତେ ବି ଇଚ୍ଛା ହେଉଛି କି ନିଜ ପରିବାରର ସହିତ ବସିକି ଖାଇବା ଖାଇବି। ଦୟାକରି ମତେ ବି ଜଣେ ସାମାନ୍ୟ ମଣିଷ ପରି ବୁଝେ। ତୁ କେବେ ଯାଏ ମୋ କଳା ରଙ୍ଗ ପାଇଁ ମତେ ଘୃଣା କରିବୁ? ହଁ, ମୁଁ ମାନୁଛି କି ତୁ ବହୁତ ସୁନ୍ଦର। ଏ ଦୁନିଆରେ ତୋ ପରି ସୁନ୍ଦର ଝିଅ ଆଉ କେହି ନଥିବେ। ହେଲେ ତାର ମାନେ ଇଏ ତ ନାହିଁ କି ତୁ ତୋ ନିଜ ଭଉଣୀକୁ ହିଁ ଘୃଣା କରିବୁ। ନିଜ ମୁହଁ ସମ୍ଭାଳିକି କଥା କହ ମତେ। ଯଦି ମୋ ସହ କଥା ହବୁ ତ ଧୀରେ। ତୁ କ'ଣ ଦିଟା କାମ କରିଦେଉଛୁ ଯେ ନିଜକୁ ବହୁତ ବଡ଼ ମାନୁଛୁ? ଇଏ କ'ଣ ହଉଛି? ତୁ ସବୁବେଳେ ରିମା ସହ ଏମିତି ଖରାପ ବ୍ୟବହାର କ'ଣ ପାଇଁ କରୁଛୁ? ଯଦି ତୁ ରିମା ସହ ବସିକି ଖାଇବା ଖାଇପାରିବୁନି
ତ ଠିକ ଅଛି ନ ଖା, ହେଲେ ଯୋଉ ଖାଇବା ସେ ତା ହାତରେ ବନେଇଛି ତତେ ଖାଇବାରେ କଣ ଲାଜ ଲାଗୁନି? ଏହି ଦୃଷ୍ଟିରୁ ଦେଖିଲେ ତ ଅସଲି ଲାଜ ତତେ ଲାଗିବା କଥା। ତ ତୁ ଉଠିକି କଣ ପାଇଁ ଯାଉନୁ? ତା ହାତର ଖାଇବା ଖାଇ ତତେ କଣ ଲାଜ ଲାଗୁନି? ଓ ଆଚ୍ଛା, ତ ତୁମେ ବି ଏବେ ତା ସାଇଡ ନେଉଛ? ପୁରା ଗାଁର ଲୋକ ମୋ ସୁନ୍ଦରତାର ସମ୍ମାନ ଦେଉଛନ୍ତି। ପୁରା ଗାଁର ଲୋକ ମୋ ସୁନ୍ଦରତାକୁ ସମ୍ମାନ ଦେଉଛନ୍ତି, ବାସ୍ ତୁମମାନଙ୍କୁ ଛାଡ଼ିକି। ସେ ଘରର କାମ ଦିଟା କଣ କରିଦଉଛି ଯେ ତୁମେ ତ ତାକୁ ମୁଣ୍ଡରେ ବସେଇକି ନାଚୁଛ। ଆଉ ମୁଁ କାମ କରୁନି ବୋଲି ମତେ କିଏ ସମ୍ମାନ ହିଁ କରୁନ। ଇଏ କଣ ହେଉଛି ସୀମା ରୀମା? ଟିକେ ଚୁପ୍ ହୋଇଯାଅ। ପୁରା ଦିନ କାମ କରିକି ଆସୁଛି, ତାପରେ ତୁମର ଝଗଡ଼ା ଆରମ୍ଭ ହୋଇଯାଉଛି। ଆଉ କେତେ ଝଗଡ଼ା କରିବ ତୁମେ ଦୁହେଁ? ତୁମେ ଦୁହେଁ ହେଉଛ ନିଜ ଭଉଣୀ। ଯେବେ ତୁମ ବାହାଘର ହୋଇଯିବ ତେବେ ଦେଖିବ କେମିତି ଦୁହିଁଙ୍କ ଦୁହେଁ ମନେ ପଡ଼ିବ। ମତେ ତ କାହାର ମନେ ପଡ଼ିବନି। ଆଉ ଏ କାଳି ଭଉଣୀକୁ ତ ଭଉଣୀ କହିବାରେ ବି ମତେ ଲାଜ ଲାଗୁଛି। ମୁଁ କେବେ କାହାକୁ କହିବିନି କି ଇଏ ମୋର ନିଜ ଭଉଣୀ ବୋଲି, କାହିଁକି ନା ମୁଁ ଜଣେ ଏତେ ସୁନ୍ଦର ଝିଅ। ଆଉ ଏ ରୀମା, ଇଏ ତ ମୋ ନଖକୁ ବି ସମାନ ନାହିଁ। ସକାଳ ହେଲା। କଣ ରାମ, କୁଆଡ଼େ ଯାଉଛ? ତୁମ ସହ ଜରୁରୀ କଥା ଥିଲା। କୁହ ଭୋଳା ଭାଇ, କଣ କଥା ଅଛି? ପାଖ ଗାଁରେ ଗୋଟିଏ ବହୁତ ଧନୀ ଲୋକ ତୁମର ସାନ ଝିଅ ସହିତ ବିବାହ କରିବାକୁ ଚାହୁଁଛି। ସେ ତାକୁ କୋଉଠି ଦେଖିଥିଲେ, ତେଣୁ ତାଙ୍କ ପୁରା ପରିବାର ଏବେ ପସନ୍ଦ କରୁଛନ୍ତି। କହୁଥିଲେ ସେ ତାଙ୍କ ଜୀବନରେ ଏତେ ସୁନ୍ଦର ଝିଅ କେବେ ଦେଖିନାହାନ୍ତି ବୋଲି। ଇଏ ତ ବୁଝା ପଡ଼ିଲା ଭାଇ, ହେଲେ ବଡ଼ ଝିଅ ଥାଉ ଥାଉ ସାନ ଝିଅର ବିବାହ କେମିତି କରିବି? ଆରେ ବାର ବାର ଏମିତି ମୌକା ମିଳିବନି। ସେଥିପାଇଁ ପ୍ରଥମେ ସାନକୁ ବିଦା କରିଦିଅ, ବଡ଼ର ପରେ ଦେଖି ନେବ। ଆଉ ତୁମ ବଡ଼ ଝିଅର ବିବାହ ହବ ବୋଲି ତୁମେ ଭାବୁଛ କେମିତି? ମତେ ଚିନ୍ତା ହେଉଛି କି ଯଦି ମୋ ଝିଅକୁ କିଏ ବିବାହ ନ କଲେ ମଧ୍ୟ ମୁଁ ପୁରା ଜୀବନ ମୋ ପାଖରେ ହିଁ ରଖିବି। ଏ ବିଷୟରେ ମୁଁ ଅଧିକ ଭାବୁନି ଭୋଳା ଭାଇ। ଠିକ ଅଛି, ତ ତୁମ ଝିଅକୁ କାଲି ସଜ ହେବାକୁ କହିଦବ। ତାକୁ ପୁଅ ଘର ବାଲା ଦେଖିବାକୁ ଆସିବେ। ଠିକ ଅଛି ଭୋଳା ଭାଇ, ଆସୁଛି। କଣ କରିବି ଭାଇ, ଏତେ ସୁନ୍ଦର ଝିଅ ମୁଁ ମୋ ଜୀବନରେ କେବେ ଦେଖିନି। ଯଦି ଏମିତି ଝିଅ ମୋ ଘରର ବୋହୂ ହେଇଯିବ ତ ଆମ ପରିବାରର ସମ୍ମାନ ପୁରା ବଢିଯିବ। ମତେ ତ ଏ ଝିଅ ଏମିତି ପସନ୍ଦ ଆସିଛି ଯେ ଇଚ୍ଛା ହଉଛି ୟା ପାଦରୁ ମୁଣ୍ଡ ଯାଏ ସୁନ୍ଦର ସଜେଇ ମୋ ଘରକୁ ନେଇଯିବି। ଆପଣ କଣ ଏ ବାହାଘର ପାଇଁ ରାଜି ଅଛନ୍ତି ନା? ଯେବେ ଝିଅ ଅଛି ତ ତା ବିବାହ ତ କରିବାକୁ ପଡ଼ିବ। ଆମର କୌଣସି ସମ୍ପତ୍ତି ନାହିଁ। ଯଦି ଝିଅ ପସନ୍ଦ ତ ବିବାହ ପକ୍କା କରିପାରନ୍ତି। ଆଚ୍ଛା ଆଚ୍ଛା, ତ ମୁଁ ଏହା ପକ୍କା ଭାବିଲି। ତ ଗୋଟେ ମାସ ପରେ ଆମେ ବିବାହ ରଖିବା। ତ ଆମେ ପ୍ରସ୍ତୁତି ଆରମ୍ଭ କରିବୁ। ମୁଁ ଯାହା ସ୍ୱପ୍ନ ଦେଖୁଥିଲି ତାହା ସତ ହବାକୁ ଯାଉଛି। ଦେଖିଲେ ହିଁ ଜଣା ପଡ଼ିଯାଉଛି କି ଇଏ କେତେ ଧନୀ ଲୋକ। ୟାଙ୍କ ଗଳାରେ କେତେ ଭାରି ସୁନାର ହାର ଅଛି। ଆଉ ଏ ବୁଢ଼ୀ ତ କହୁଛି ପାଦରୁ ମୁଣ୍ଡ ଯାଇ ସୁନା ଦେବ ବୋଲି। ସତରେ ମୁଁ ତ ଏବେ ରାଣୀ ହୋଇଯିବି। ତ ଆମେ ଏବେ ଆସୁଛୁ। ଗୋଟିଏ ମାସ ପରେ। ୱା, ମୋ ଶରୀର ତ ପୁରା ଗହଣାରେ ଭରି ଯାଇଛି। ଖାଲି ସୁନା ହିଁ ସୁନା। ମୋ ବିବାହ ତ ଧନୀ ଘରେ ହୋଇଗଲା। ଏବେ ସେ ରୀମାର ଚେହେରା ଦେଖିବାକୁ ପଡ଼ିବନି। ବିଚରା ରୀମା, ନା ରୂପ ନା ସୌନ୍ଦର୍ଯ୍ୟ। କିଏ ବିବାହ କରିବ? ବହୁତ ଖରାପ ଲାଗୁଛି। ମୁଁ ତ ହେଉଛି ଏ ବଡ଼ ଘରର ମହାରାଣୀ। ମୁଁ ତ ବହୁତ ଖୁସି ଅଛି। ହେ ଭଗବାନ, ଯଦି ସତରେ ସୁନ୍ଦରତା ହିଁ ସବୁ କିଛି, ଇଜ୍ଜତ ଆଉ ସମ୍ମାନର କିଛି ମୂଲ୍ୟ ନାହିଁ, ତ ମୋ ପରି ଏମିତି କୁରୂପ ଝିଅକୁ ଦୁନିଆକୁ କାହିଁକି ପଠାଉଥିଲେ? ତୁମେ ହିଁ ତ ମତେ ଏମିତି ଗଢ଼ିଛ। ତ ମୋର କଣ ଭୁଲ ଏଥିରେ? କଣ ପାଇଁ ଲୋକ ସହି ପାରୁନାହାନ୍ତି? ବଡ଼ ଭଉଣୀ ଥାଉ ଥାଉ ସାନ ଭଉଣୀର ବିବାହ ହୋଇଗଲା। ବାସ୍ କାରଣ ଏତିକି ଯେ ମୋ ପାଖରେ ତାପରି ରୂପ ଓ ସୁନ୍ଦରତା ନାହିଁ। ମୋ ଭଉଣୀ ତ ସୁଖ ଖୋଜୁଥିଲା। ସେ ସେଥିପାଇଁ ତା ବଡ଼ ଭଉଣୀକୁ ବି ବୁଲିକି ଦେଖିଲାନି। କଣ ମୁଁ ଏତେ ଖରାପ? କଣ ସତରେ ମୁଁ ଏତେ ଅସୁନ୍ଦର? କଣ ମୁଁ ତତେ କେବେ ସ୍ନେହ କରିନଥିଲି ସୀମା? ତ କଣ ପାଇଁ ତୁ ମତେ ଭଉଣୀ ବୋଲି ମାନୁନୁ? କଣ ପାଇଁ? ଭୁଲ ତ ମୋ ଭାଗ୍ୟର।
ଯିଏ କେବେ ବି ମୋ ସାଥ ଦେଇନି। ଆରେ ଟିକେ ଶୁଣିବ, କହିବ କି ଜମିଦାରଙ୍କ ଘର କେଉଁଠି? ମୁଁ ଏ ଗାଁରେ ନୂଆ ଅଛି, ଏଥିପାଇଁ ଖୋଜି ପାରୁନି। ଜମିଦାରଙ୍କ ଘର ଆଗକୁ ଯାଇ ଡାହାଣକୁ ଗଲେ ଜମିଦାରଙ୍କ ଘର ଆସିଯିବ। ଆଚ୍ଛା ଠିକ ଅଛି, ଧନ୍ୟବାଦ। ଗୋଟେ କଥା କହିବି, ଯଦି ଖରାପ ଭାବିବନି ତ? ହଁ କୁହ, କଣ କହିବାକୁ ଚାହୁଁଛ? ତୁମ ଘର କେଉଁଠି ଆଉ ତୁମ ନାଁ କଣ? ତୁମେ ଏଠି କଣ ପାଇଁ ଦୁଃଖରେ ଅଛ? ମୋ ନାଁ ରିମା। ମୋ ଘର ଗାଁର ଆରମ୍ଭରେ। ହେଲେ ତୁମେ ମତେ କଣ ପାଇଁ ପଚାରିଲ ଏମିତି? ଖରାପ ଭାବନି, ଏମିତି ହିଁ ପଚାରିଦେଲି। ମୋ ନାଁ ପ୍ରକାଶ। ମୁଁ ଜମିଦାରଙ୍କ ଅଫିସରେ ଚାକିରି କରୁଛି। ଆରେ କାକି, କେମିତି ଅଛ? ତୁମ ସହ କିଛି କଥା ଥିଲା। ତୁମେ ତ ପ୍ରଥମେ ସାନ ଝିଅର ବିଦା କରିଦେଲ। ହଁ ଝିଅ, ପରିସ୍ଥିତିରେ କରିବାକୁ ପଡ଼ିଲା। କଣ କହିବାର ଅଛି କୁହ? କାକି, ମୁଁ କହୁଥିଲି କି ତୁମ ରିମା ତ ଏତେ କଳା ଅଛି, କଣ ତାକୁ କିଏ ବିବାହ କରିବ? ଗାଁ ଲୋକ ତ କେତେ କଥା ହଉଛନ୍ତି। କିଏ କଣ କହୁଛି ମୁଁ କେବେ ଶୁଣୁନି। ମୁଁ ତାକୁ ଜନ୍ମ ଦେଇଛି ତ କଣ ତାକୁ ଛାଡ଼ିଦେବି? ମା ପାଇଁ ତାର ସବୁ ପିଲା ସମାନ, ସେ ଗୋରା ହଉ କି କଳା। କାକି, ମୁଁ ରିମା ପାଇଁ ଗୋଟିଏ ଭଲ ପ୍ରସ୍ତାବ ଆଣିଛି। ସେ ପୁଅ ବିବାହ କରିବାକୁ ରାଜି ଅଛି, ହେଲେ ତାର ଗୋଟେ ସର୍ତ୍ତ ଅଛି। ତୁମର ସବୁ ଜମି ତା ନାଁରେ କରିବାକୁ ହବ, ଆଉ 2 ଲକ୍ଷ ଟଙ୍କା। ତୁମେ ଅନୁମତି ଦେଲେ ମୁଁ କଥା ଆଗକୁ ବଢ଼େଇବି। ଇଏ ସବୁ କଣ କହୁଛ? ମୁଁ ମୋ ଝିଅକୁ କୋଉ ଲୋଭୀ ହାତରେ ଟେକିବିନି। ମୋ ଝିଅ ଯାହାକୁ ସଚ୍ଚା ପ୍ରେମ କରିବ ତା ସହ ବିବାହ କରିବ, ନହେଲେ ଜୀବନ ସାରା ମୋ ସହ ରହିବ। ତୁମେ ଏବେ ଆସିପାର। ମୋ ମୁହଁରେ ହିଁ ମନା କରିଦେଲ? ଦେଖିବା କୋଉ ରାଜକୁମାର ଆସି ତୁମ ଝିଅକୁ ବିବାହ କରିବ। ଝିଅ ତ କାଳି, ଆଉ କଥା ଏତେ ବଡ଼ ବଡ଼। ରଖିଥାଅ ଝିଅକୁ। ବୋହୂ ଆଣିଥିଲି ସେବା କରିବ ବୋଲି, ଆଉ ଦେଖ ଓଲଟା ଜବାବ ଦଉଛି। ଦିନ ସାରା ସଜେଇ ହେଇକି ବୁଲୁଛି, ତା ଉପରେ ଜବାବ ବି ଦଉଛି। ମୁଁ ତ ଭାବିଥିଲି ଯଦି ବୋହୂ ଏତେ ସୁନ୍ଦର, ତା ମନ ବି ସୁନ୍ଦର ହୋଇଥିବ। ସବୁ ତ ଓଲଟା ହେଇଗଲା। ଇଏ ତ କୋଉଦିନ ମତେ ମାରିଦବ। ଶୁଣେ ସୀମା, ଯଦି ମୋ ମା ସହ କିଛି ଖରାପ କଲୁ ନା, ତୋ ପାଇଁ ଭଲ ହବନି। ମୁଁ ତୁମ ମା ସହିତ କିଛି ଭୁଲ କରିନି। ଦିନ ସାରା ତ କହୁଛନ୍ତି ଗୋଡ଼ ମୋଡ଼ିଦେ, ଏ କାମ କରେ, ସେ କାମ କରେ। ମୁଁ ଏତେ ସୁନ୍ଦର ହୋଇକି କଣ ତୁମ ଘରର ଚାକରାଣୀ ହେବି? ଘରେ ଚାକର ବାକର କମ୍ ନାହିଁ, ହେଲେ ବି ତୁମ ମା ମତେ ହିଁ କହୁଛନ୍ତି। ମୁଁ ପୂର୍ବରୁ ଆମ ଘରେ କିଛି ବି କାମ କରୁନଥିଲି, ପାଣି ବି ଆଣିକି ପିଉନଥିଲି, ଆଉ ଏବେ ଆଉ ମୋ ଦ୍ୱାରା ଏସବୁ ହବନି। ସୀମା, ତୁମ ସାହସ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯଦି ମୋ ମା ସହ କିଛି ବି ଖରାପ କରିବ ତ ମୁଁ ଏ ଘରୁ ବାହାର କରିବାରେ ଗୋଟେ ଥର ବି ଭାବିବିନି। ତ ଏମିତି କଥା, ତ ତୁମର ଏ ଘରୁ ଚାଲିଯିବାକୁ ଗୋଟିଏ ମୁହୂର୍ତ୍ତ ଲାଗିବନି ମତେ। ବିବାହ ପରେ କିଛି ଗହଣା ଦେଖେଇକି ତୁମେ ମତେ ଲୋଭ ଦେଖେଇଲ। ଧୀରେ ଧୀରେ ବୁଝା ପଡ଼ିଲା କି ତୁମ ପରି କଞ୍ଜୁସ ଲୋକ ମୁଁ ତ ମୋ ଜୀବନରେ କେବେ ବି ଦେଖିନି। କେବେଠୁ ତୁମକୁ କହୁଛି ପାଦକୁ ସୁନାର ପାଉଁଜି କରିଦିଅ ବୋଲି, ଆଜି ପର୍ଯ୍ୟନ୍ତ ମିଳିଲାନି। ଆଉ ତୁମେ କହୁଛ ମୁଁ ଲୋଭୀ ବୋଲି? ତୁମେ ନିଜେ କଞ୍ଜୁସ ଲୋକ। ମୁଁ ତୁମ ପରି ଲୋଭୀ ଲୋକ ଦୁନିଆରେ ଦେଖିନି। ଯଦି ଆଉ କିଛି କହିବ କିଛି ଭଲ ହବନି। ମୋର ଭୁଲ ହୋଇଗଲା ତୁମକୁ ବିବାହ କରିକି। ଏହାଠୁ ତ ଭଲ ଥିଲା ମୁଁ କେଉଁ ଶ୍ୟାମଳ ରଙ୍ଗର ଝିଅକୁ ବିବାହ କରିଥାନ୍ତି। ତୁମଠୁ 10 ଗୁଣ ଭଲ ହୋଇଥାନ୍ତା। ଇଏ କଣ ରିମାର ଘର? ହଁ ପୁଅ, ଇଏ ରିମାର ଘର। ତୁମେ ରିମାକୁ କେମିତି ଜାଣିଛ? କଥା କଣ କି, କିଛି ଦିନ ପୂର୍ବରୁ ମୋର ରିମା ସହ କଥା ହୋଇଥିଲା। ମାନେ ମୁଁ ଗୋଟେ କଥା କହିବାକୁ ଆସିଛି। ହଁ ପୁଅ କୁହ, କଣ କହିବାକୁ ଚାହୁଁଛ? ମା, ମୁଁ ଯୋଉଦିନ ରିମାକୁ ଦେଖିଥିଲି ସେଦିନ ହିଁ ମୁଁ ତାକୁ ପସନ୍ଦ କରିଥିଲି। ଯଦି ତୁମେ ରାଜି ହବ ତ ମୁଁ ରିମାକୁ ବିବାହ କରିବାକୁ ଚାହୁଁଛି। କଥା ଦଉଛି କି ମୁଁ ରିମାକୁ କେବେ ବି ଦୁଃଖ ଦେବିନି। ନାହିଁ ପୁଅ, ମୋ ରିମା ବହୁତ କଳା। ଲୋକ କହୁଛନ୍ତି ସେ ବହୁତ କୁରୂପ ବୋଲି। ତୁମ ପରି ସୁନ୍ଦର ପୁଅ ସହ ଜମାରୁ ଜମିବନି। ମତେ କ୍ଷମା କରିଦିଅ ପୁଅ। ଆପଣଙ୍କୁ ମୁଁ ହାତ ଯୋଡ଼ି ବିନତି କରୁଛି, ରିମାକୁ ମତେ ଦେଇ ଦିଅନ୍ତୁ। ମୁଁ ତାକୁ ସତରେ ବହୁତ ପସନ୍ଦ କରୁଛି। ମୁଁ ଗରିବ ହୋଇପାରେ, ହେଲେ ମିଛୁଆ ନୁହେଁ।
ଠିକ ଅଛି ପୁଅ, ତୁମେ ଯଦି ଏତେ ଜିଦ୍ କରୁଛ ତ ତୁମ ବିବାହ ରୀମା ସହ ହିଁ ହବ। ହେଲେ ଗୋଟେ କଥା ମନେ ରଖିବ, ମୋ ଝିଅ ବହୁତ ସରଳ, ତାକୁ ସବୁବେଳେ ଖୁସିରେ ରଖିବ। କାଲି ହିଁ ତୁମର ଓ ରୀମାର ବିବାହ ହେବ। ଆମକୁ ଆଶୀର୍ବାଦ ଦିଅ ମା, ଆମେ ଯେମିତି ସବୁବେଳେ ସାଥିରେ ରହିବୁ। ତୁମ ଉପରେ ମୋର ଆଶୀର୍ବାଦ ଅଛି ପୁଅ, ତୁମେ ଖୁସିରେ ରୁହ। ତାପରେ ପ୍ରକାଶ ରୀମାକୁ ନେଇ ତାର ଛୋଟିଆ ଘରକୁ ଗଲା। ଦେଖ, ଇଏ ଛୋଟ ଘରୁ ହିଁ ଆମର ନୂଆ ଜୀବନ ଆରମ୍ଭ ହେଉଛି। ହେଲେ ତୁମେ କ'ଣ ଏଠି ରହିପାରିବ ରୀମା? ଯଦି ପ୍ରେମ, ସମ୍ମାନ ଓ ବିଶ୍ୱାସ ଅଛି ତ ମୁଁ ତୁମ ସହ ଗଛ ତଳେ ବି ରହିଯିବି। ହେଲେ ତୁମେ ମତେ ବିବାହ କ'ଣ ପାଇଁ କଲ? ନା ମୋ ପାଖରେ ରୂପ ଅଛି, ନା ରଙ୍ଗ ଅଛି, ନା ଦେଖିବାକୁ ସୁନ୍ଦର ମୁଁ ତୁମ ସହ ରହିଲେ ଭଲ ଲାଗୁନି। ମୋ ପାଇଁ ତୁମେ ଦୁନିଆର ସବୁଠୁ ସୁନ୍ଦର ଝିଅ। ତୁମର ହୃଦୟ କେତେ ସୁନ୍ଦର। ତୁମ ସହ ରହିଲେ ମୁଁ କେବେ ଏକୁଟିଆ ଭାବିବିନି। ହଁ, ଆମେ ସୁଖ ଦୁଃଖରେ ଏମିତି ହିଁ ସାଥିରେ ରହିବା। ଏପଟେ ସୀମାର ଶାଶୁ କହୁଥାଏ, ବାହାରି ଯା ମୋ ଘରୁ, ତୋ ରୂପ ନଷ୍ଟ ହୋଇଯାଉ। ମୁଁ ମୋ ପୁଅ ପାଇଁ ଆଉ ଗୋଟେ ଝିଅ ଦେଖିବି। ତୋ ପରି ଗର୍ବୀ ଝିଅର କିଛି ଦରକାର ନାହିଁ ଆମକୁ। ତୁ ଏ ଘରକୁ କେବେ ବି ଆସିବୁନି। ମୋ ପୁଅ ତୋତେ ଛାଡ଼ପତ୍ର ଦବ। ଗର୍ବୀ ଦିନସାରା ସୁନା ଗହଣା ଉପରେ ହିଁ ଭାବୁଛି ଲୋଭୀ। ନା କାହାକୁ ଇଜ୍ଜତ ଦଉଛି, ନା କାହାକୁ ଇଜ୍ଜତ କରିବାର ଜାଣିଛି। ମତେ ଏମିତି କୁହନି, ମତେ ଗୋଟେ ମଉକା ତ ଦିଅ। ବାହାରି ଯା ଏଠୁ। ଏସବୁ ମୋ କଲା କର୍ମର ଫଳ। ମୁଁ ରୀମା ସହ ଯାହା କରିଥିଲି ଏବେ ମୋ ସହ ସେମିତି ହଉଛି। ମତେ କ୍ଷମା କରିଦେ ରୀମା, ମତେ କ୍ଷମା କରିଦେ।